मतले त आग आमे क्यानसर तोराणीको पिवा दर कहीँ न इम्युनिट बढाए आमे तिन आज कि मार्च म पखा दिवस यहाँ नुहे विश्व पखाड मान्यता मिलाइ लाग रसगोला मेला किन रियल आम तिन सय पँसठी दिन आम पखा आम चासी भाई मैले खाँदै आम देश हिँ हौँ कृषि प्रधान देश आमे को प्राधान्यता हिँड दाउ এমিতি গোটে দিন নাই যে দিন কিদ ও কোণ ভারতের কোণ যে ভাতটা খাতে নিশ্চয় খাতে বিশেষ করে ওড়িয়া ওড়িয়া ঘরে ঘরে ভাত পখাড়টা তো নিহতি খাঁটি মা মানে তো রেগুলার পখাড় ভাতি স্কুল ছাড়া ফেরিকি পড়ি গরম খাও তেম পখাড় গোটে যে রয়েছে আমি বি বর্তমানে আফেক্ট হলি আর বর্ষ করোনা যে নিজে কাউনসেলিংরেছি যে করোনার କରୋନାର ହସ୍ପିଟାଲ୍ ଟ୍ରିଟମେଣ୍ଟ ଗୁଡ଼ାରେ ବି ଆମେ ପଖାଳର ଦିଆହେଇଛି ଆଉ ବିଶେଷ କରି ଉଷୁନା ଚାଉଳର ଯେଉଁ ପଖାଳଟା ହେଉଛି ତାକୁ ଯେ ତୋରାଣି କରିକି ଆମେମାନେ ପ୍ରତିଦିନ ସକାଳେ ଯେମିତି ମାଣ୍ଡିଆ ସହିତ ଇଏ କରାହେଉଛି ଯେ ସକାଳୁ ଖାଲି ମାନେ ଆପଣ ଟିଫିନ୍ ଖାଇଲେ ତୋରାଣି ଟିକିଏ ପିଇ ଦେଇ ଆସିଥାନ୍ତୁ ଫେରିକି ଆପଣ ମୋତେ ସାତ ଦିନ ପରେ ତାର ଇଫେକ୍ଟା କ'ଣ ଜାଣିବେ ଏସିଡ଼ିଟି ବିଲକୁଲ ବି ହେବନି ଆଗ ବାପା ମାନ ମାମାନଙ୍କୁ ଏସିଡିଟି ହେଉନଥିଲା ଆଜିକାଲି ଆମମାନଙ୍କୁ ଯେ ଆମେ ସକାଳୁ ସକାଳୁ ବରା ଏମିତିଆ ଛଣା ଜିନିଷ ଖାଉଛୁ ତୋରାଣି ଥରେ ଚେଷ୍ଟା କରିକି ପିଇକି ବାହାର कि चुडा चपटा खान्छ तोराणी पखाला भात तो खाइ बाह्र ଆପଣ ମୋତେ ସାତ ଦିନ ପରେ ନିଜ ଆଡ଼ୁ ଫୋନ୍ କରି କହିବେ ମ୍ୟାମ୍ ଆମେ ଫରକ ଜାଣୁଛୁ କାମ କରିବାରେ ଖରାରୁ ଇଏ ହେବ ବିଶ୍ୱ ମା ମାନ୍ୟତା ଦିବସ ଆଜି ଆମେ ଯେମିତି ହେଲେ ଆର ବର୍ଷକୁ ଆମେ ପଖାଳ ନିଶ୍ଚୟ ଆମ ବିଶ୍ୱ ମାନ୍ୟତା ପାଇଥିବ ଆଜି ପଖାଳ ଦିବସକୁ ଆମେ ସମସ୍ତେ ସେଲିବ୍ରେସନ୍ କରୁଛୁ ଆଉ ସବୁଠୁ ବଡ଼ କଥା ଏଇ ଜାଗାରେ ଯେ ଆଜି ଜଗନ୍ନାଥଙ୍କ ମନ୍ଦିରରୁ ମହାପ୍ରସାଦ ଆସିବ ମୁଁ କାଲି ବି ମୋ ପେଜରେ କହିଥିଲି ଯେ ପ୍ଲିଜ୍ କମ୍ ଆଣ୍ଡ ଏନ୍ଜୟ କର ଆଜି ଗୋଟେ ବଢ଼ିଆ ପବିତ୍ର ଦିନରେ ପୁଣି ସୋମବାର ପଡ଼ିଛି କାଳିଆ ଠାକୁର ପାଖରୁ ଆସିବ ସବୁ କାଳିଆ ଠାକୁରରେ ଆପଣ ବାଡ଼ଗ୍ରାହୀ ଆସନ୍ତି କେତେ ବଡ଼ ବଡ଼ ସବୁ ଆସିଛନ୍ତି ଯେଉଁମାନଙ୍କଠୁ ଶୁଣିକି ଆଧ୍ୟାତ୍ମିକ ଜିନିଷ ଆପଣଙ୍କୁ ଭଲ ଲାଗିବ ମୁଁ କାଲି ବହୁ ଜଣଙ୍କୁ ରିକ୍ୱେଷ୍ଟ କରିଥିଲି ବିଶେଷ କରି ଟୁଇନ୍ ସିଟିକୁ ଯେ ପ୍ଲିଜ୍ ଯେଉଁମାନଙ୍କର ସୁବିଧା ଅଛି ଆସ ଏଇ ଜାଗାରେ ଏଞ୍ଜୟ କରିବ ପ୍ଲସ୍ ପ୍ରସାଦ ଖାଇବ ଆଧ୍ୟାତ୍ମିକ ସାଂସ୍କୃତିକ ଜିନିଷ ଶୁଣିବ ଆଉ ସନ୍ଧ୍ୟା ଚାରିଟା ବେଳେ ମୋର ଏ ବି ପି ସ୍ମାର୍ଲ୍ ତରଫରୁ ବି ପ୍ରୋଗ୍ରାମ୍ ହେଉଛି ଜଏନ୍ କର ମୋତେ କ୍ୟାନସଲ ମୁଁ କରୁଛି ଫ୍ରି फ्रि अफ् करिया जब दिनठु रिसर्च परठु आज म केही दरमा गवर्नमेंट गभर्मेन्ट नाई कि फिज नै आज जाँक बली मते बबिसा भाइ लोकि कहिले तु क्यानसर महा बनिगलु तेणु भगवान्को पनि म समस्तु जो म पार्ने पहचु कैंसर पेसेन्ट कि कि लोक जहाँ पाखे पैसा नै तापाले म ए पि स्मै आउँ निजे मिट एफेक्ट अनि आपि इ माध्यम आ तोराणी आउ तोराणीटा व्यवहार व्यवहारु प्रतिदिन चबिस घन्टा भित्र जिरो र गत व्यवहार गर्ोराणी र गएर देख्नु आुईश म पियन्तु तार आफेक्टा मते सप्ताह दस दिन पर फोन कर निजे कि हाम्रो एसिडिटी कमी म बहुत गुडे पेसेन्टको को नि कहिले खटा कि नै त पूर्वदिन र पा पकइदे राति घोडैदे सकालुस अदा फा एगुडाक सबै दिइकि भुटसुङा पत्र टिक निश्चय गरि पत्ता देउ ଆଉ ଜିରା ଫିରା ଦେଇକି ଟିକେ ପିଅନ୍ତୁ ଜୁଆଣି ଫୁଆଣି ଆପଣ ସାତ ଦିନ ଭିତରେ ଯେତେ ବଡ଼ ଏସିଡିଟି ଥିବ ରୋଗ ନିଶ୍ଚୟ ତାର ପ୍ରତିକାର ହେବ ଆପଣମାନଙ୍କୁ ଆଜି ହାର୍ଦ୍ଦିକ ଶୁଭେଚ୍ଛା ବହୁତ ପରିମାଣରେ ଏବେ ବି ଯେଉଁମାନେ ଶୁଣୁଛନ୍ତି ମୁଁ ଲାଇଭ୍ କରିବି ଆଉ ଟିକେ ଫେସବୁକ୍ରେ ପାଖାପାଖି ଅଛନ୍ତି ଆସନ୍ତୁ ମହାପ୍ରସାଦ ପୁରୀରୁ ଆସୁଛି তাবি খাইবে আইটার গোটে মেম্বরশিপ হুম সামান্য শহে টাকা কিছু ম্যাটর করি কিন্তু লাইফ লং যাই আপনার গোটে আধ্যাৎক সহ জড়িত রহবে আর যদি আপনার পজিটিভ রহবে নিজে খুশি রহবে তবে অন্যকে খুশি দেবে যদি দুঃখ রয়ে অন্য খুশি দেবে যে আঙ্করং ডিটেলটা গার্লটে ধরি মুখ দুই তিন বর্ষ হল অবজর্ভ করি আচ্ছা আইআম হ্যাপি যে গোটে ছোট ভাণীটে তার কনফিডেন্স লেবুল বহুত যাইছে। তেমন ভগবান করতো আপন মানে এমিতিয়া ঝিও মানুষকে প্রোৎসাহন করুন মাতৃশক্তি উদার হো সময় কুছি বিজেডির মা মানুষ ভাল পাও ধন্যবাদ আজ আপনার খাই কি যাবে যে আসছেন মহা প্রসাদ নমস্কার জয় জগন্নাথ মো ওড়িয়া ভারি বডিয়া আজ নিজকে গর্ব অনুভব করছি ବିଶ୍ୱ ପଖାଳ ଦିବସରେ ମାର୍ଚ୍ଚ କୋଡ଼ିଏରେ ଆଜି ଆମର ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆଜି ଆୟୋଜିତ କରିବାକୁ ମାନେ ଏଠି ଯାଉଛି ଆଉ ଏଠିକାର ଜଣେ ସଦସ୍ୟ ହିସାବରେ ଆଉ ଓଡ଼ିଆ ହିସାବରେ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି ଯେଉଁ ପଖାଳ ବିଶ୍ୱରେ ସ୍ଥାନ ପାଇଛି ଏବଂ ଯେଉଁ ପଖାଳ ଖାଇକି ଆଜି ଆମର ଗରିବରୁ ଧନୀ ସମସ୍ତେ ତାକୁ ମେହସୁସ କରିଛନ୍ତି ଅନୁଭବ କରିଛନ୍ତି ଯେ ତା ଭିତରେ ଥିବା ଯେଉଁ ଔଷଧୀୟ ଗୁଣ ତା ଭିତରେ ଥିବା ଯେଉଁ ଶାନ୍ତି କେବଳ ପଖାଳରୁ ମିଳେ ତ ଆଜି ଆମ ଜଗନ୍ନାଥ ଧର୍ମ ହିସାବରେ ଆମ ସମସ୍ତଙ୍କୁ ଆଜି ଏକାଠି କରିଛି ଆ ପଖାଳକୁ ଆମେ କେବେ ଛାଡ଼ିପାରିବୁନି ଆଉ ଯେତେବେଳେ ବି ଅସୁବିଧା ହେଉ ଯେକୌଣସି ରିଚ ଖାଦ୍ୟ ଆମକୁ ଖାଇବା ପାଇଁ ହୁଏ ତ ଇଚ୍ଛା ନ ହୋଇପାରେ କିନ୍ତୁ ପଖାଳ ନିଶ୍ଚିନ୍ତ ଆମକୁ ଇଚ୍ଛା ହୁଏ ତ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଜେ ମାନେ ଜଣେ ସମାଜସେବୀ ହିସାବରେ ଆଉ ଭାସ୍କର ଚ୍ୟାନେଲ୍ ଯେ ସମସ୍ତ ଚ୍ୟାନେଲ ଯେଉଁ ଆସିଛନ୍ତି ଆ ବିଶ୍ୱ ପଖାଳ ଦିବସରେ ପଖାଳକୁ ବିଶ୍ୱ ଦରବାରରେ ନେବା ପାଇଁ ଆଜି ଯେଉଁ ପ୍ରୟାସ ପ୍ରଚେଷ୍ଟା ହେଇଛି ମୁଁ ଆପଣ ସମସ୍ତଙ୍କୁ ମୋର ଅନ୍ତର ଧନ୍ୟବାଦ ଜଣାଉଛି ଆମେ ପଖାଳ ଖାଇବା ପଖାଳର ମର୍ମଟା ଅନ୍ୟମାନଙ୍କୁ ବୁଝେଇବା ଆକ୍ଚୁଆଲି ଗରମ ଦିନରେ ତ ଗରମ ଖାଇବାକୁ ଇଚ୍ଛା ହୁଏନି ଯେହେତୁ ଆମର ଓଡ଼ିଶା ଗୋଟେ ଗରପ୍ରଧାନ ଦେଶ ରାଜ୍ୟ ତ ଏଇଠି ଏବଂ ସାଧାରଣତଃ ଆମର ଚାଷୀ ପ୍ରଧାନ ରାଜ୍ୟ ତ ଏଇଠି ଆମର ଆଗେ ତ ବର୍ତ୍ତମାନ ଯେମିତି ଫାଷ୍ଟଫୁଡ଼୍ ପରି ସେ ଜିନିଷ ନଥିଲା ଆଗରୁ ଚୁଡ଼ା ମୁଢ଼ି ପଖାଳ ହିଁ ଆମର ମେନ୍ ଥିଲା ତ କିଛି ବି ନଥିଲେ ଘରେ ମାଟି ହାଣ୍ଡିରେ ପଖାଳ ଭାତଟିଏ ରହୁଥିଲା ଗାଁମାନଙ୍କ କଥା କହୁଛି ଆଜି ଆମର ମୋଟାମୋଟି ଭୁବନେଶ୍ୱର କଟକରେ ବି ଖୋଜିବାକୁ ଗଲେ ଗରମ ଦିନରେ ସେଇଟା ନିଶ୍ଚିନ୍ତ ମିଳିବ ତ ଏଇ ପଖାଳ ଖାଇଲେ ଯେଉଁ ଶାନ୍ତି ମିଳେ ସେ ଗରମ କିମ୍ବା ପିଜା ବର୍ଗର ବିରିୟାନୀରୁ ମିଳିବନି ତ ଏଇ ଏଇ ପଖାଳ ଭିତରେ ବହୁତ ଗୁଡ଼ିଏ ଔଷଧ ଗୁଣ ଅଛି ଆଉ ବିଭିନ୍ନ ଧରଣର ପଖାଳ ପଖାଳ ସାଙ୍ଗରେ ବେଶୀ କିଛି ଦରକାର ନାହିଁ ଆଳୁସିଜା ବାଇଗଣପଡ଼ା ବଡ଼ିଚୁରା ଶାଗ ଭଜା ଲେଉଟିଆ ଶାଗ କୋଶଳା ଶାଗ ସଜରା ଶାଗ ଏମିତି ନାନା ଧରଣର ଯେଉଁ ଆମର ଘରୋଇ ଜିନିଷ ଆମେ ଆରାମସେ ଖାଇପାରିବା ତ ତେଣୁକରି ପଖାଳ ଖାଆନ୍ତୁ ବିଶ୍ୱରେ ଓଡ଼ିଶାକୁ ମାନ୍ୟତା ଦିଅନ୍ତୁ ଜୟ ଜଗନ୍ନାଥ